फोकस नजर पड़ा एवं फोकस टीम चढ़ऊ कर दुर्नीति आसला पदा को आर दुर्नीतिर संपूर्ण कड़फदार थे स्वतंत्र विद्यालय मुख्य संपादक जी संपादक रही मिर्जा आयुब बेग धरा पड़ जा निज जीवन को बचाई निजुक बचाई जो प्लान प्रोग्राम रचि कि सांबादिक डाकि जो सांबादिक सम्मेलन करते तार बास्तव चित्र देखा गले आज आम पाखर रही विद्यालय पूर्वतन सभापति दायित्व श्रीजुक्त प्रमोद रथ जी अच्छा आम पाखे सीधा सड़क आलोचना करने प्रकृत रहस्य कौन अच्छी विद्यालय भितर सरकार अनुदान केते कार्यकारी हो पा सरकारी अनुदान केते सुफल आसूसी विद्यालय शिक्षक मैंने पाठ पढ़ाऊँ कि ना ये संपर्क जिते गणमाम निजक स्पष्ट करते कि विद्यालय शिक्षक मैंने पाठ पढ़ाऊना कितु विद्यालय जिते ऊपर छात छपर फटा रही सीसीटीवी लगे निजुक अएस कर संपादक मिर्जा उबेक सीधा सड़क आलोचना कर आम पाखे अच्छा प्रमोद रथ स्वागत करी फोकस प्लस कौन कहे आपड़े पूर्वतन सभापति थे कि बर्तमान विद्यालय अनियमित देखा जा उन्नीस 1993 मसीह 2020 पर्यंत से अनुष्ठान में सभापति भाव थी जिते बड़े मुझी से स्वतंत्र विद्यालय नथिला से मुखबधीर ट्रेनिंग स्कूल थिला वोकेशनल ट्रेनिंग स्कूल थिला से विद्यालय नथिला जाहु सरकार पाख गला जिते बड़े स्वतंत्र ट्रेनिंग स्कूल कौन सी नीति नियम सरकार पाखरे नाही तेणु आम स्थिर कलु जे जो पिला माने अछंती भिन्नक्षम पिला माने सेमानांकु किमिति थैतान करिबा तांकर उन्नति करिया पई आम गोटे चिंता कलु जे गोटे स्वतंत्र मुखपाध्यर विद्यालय गोटे खोलिया पई जा हौ खोला गला पिला मध्ये आसिले पिला बहु पिला थिले 50-60 पिला सबुबेले सेठी उपस्थित रहुतिले रोते पाठ पढ़ुते से सरकार अनुदान नथिला एवं खाली बादान्य व्यक्ति मानकर साहाज्य रे आमे समस्त मिसी भिक्षावृत्ति भी करिछु करी जाओ पिला मानक मुठा मुहरा दाना देई तांकर रक्षणाबेक्षण करिकि सेतबेले घो घो हेकि डाकुथला से अनुष्ठान किंतु जेतबेले 2018 मसीह रे मिलिला अनुदान ता परठारु मनमानी आरंभ हो गला सेक्रेटरी महादेवर कौन सी मीटिंग सीटिंग न डाक निज मन इच्छा से पैसा पत्र कारबार कले 200 क्विंटल चाउल आसला से चाउल कुआडे गला तार हिसाब दे पारले नै अच्छा जो पैसा आसला से 10-12 लाख एरियर हिसाब से आसला से पैसा हिसाब दे पारले जो पैसा हिसाब मु मागिली मुझे तुम मैनेजमेंट मु डाकुची तुम्हें तार पुंखानुपुंख आलोचना आम करवा कौन खर्च रेजुलेसन होमि पैसा उठी कौन करू से कौन कले अनैतिक उपाय मत विदा करने चेषा कर गोटे नुआ कमिटी गढ़ीदे अनऑथराइज नुआ कमिटी गढ़ीदे नुआ कमिटी की भी बर्षे पूरला नहीं बाहर करदे पुणी आउ गोटे कमिटी कले परिप्रेक्षी में मुझे हाइकोर्ट में गोटे केस करी जे अनऑथराइज हो अद्यावधि भी से केस अच्छी कमिटी बोले वर्तमान अप्रूवल कमिटी किसी ना से ही कमिटी ही अच्छी किंतु परितापर विषय जे बिना कमिटी रे विभागीय अधिकारी माने किमिति से मानकर मेंटेनेंस पैसा रिलीज कर बड़ा आश्चर्यजनक घटना निश्चय न रही किमि हम विधायिका तो निश्चय कही सब कलेक्टर दृष्टिगोचर कर दृष्टिगोचर कर डीएसएस को दृष्टिगोचर कर अनुष्ठान नजर दि से अनैतिक उपाय अर्थनैतिक अपराध घटू तेणु ତାଙ୍କର ଭୂକ୍ଷେପ ନାହିଁ। ହଁ ତଦନ୍ତରେ ନିଶ୍ଚୟ ବାଟବଣା ହେଉଛି। ଏବେ ଯାହା ଶୁଣୁଥିଲେ କି ଯେତେବେଳେ ସ୍ଥାନୀୟ ବିଧାୟିକା ମଧ୍ୟ ଏହା ଉପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର କହିଥିଲା ବେଳେ ହୁଏତ ସରକାରୀ ପଦାଧିକାରୀଙ୍କ ଉପରେ କୋଡ଼ି ତଦନ୍ତରେ ବାଟବଣା ହେଉଛି। ତେବେ ଜଣେ କର୍ତ୍ତରତ ସାମ୍ବାଦିକ ଗଣମାଧ୍ୟମ ହିସାବରେ ଆମେ ସେଇ ମିର୍ଜା ଆୟୁବ ବେଗଙ୍କୁ ଆମେ ପ୍ରଶ୍ନ କରୁଛୁ, ଯଦି ଆପଣ ଏତେ ସ୍ୱଚ୍ଛ ତେବେ ଥରେ ଫୋକସ୍ ଷ୍ଟୁଡ଼ିଓକୁ ଆସନ୍ତୁ।
ଏବଂ ଆମର ପ୍ରଶ୍ନର ଉତ୍ତର ରଖନ୍ତୁ। ଯାହା ଅଭିଯୋଗ ରହିଛି କି ଶିକ୍ଷୟତ୍ରୀମାନେ ଏବଂ ଶିକ୍ଷକମାନେ ଆପଣଙ୍କୁ ବ୍ୟବହାର ଖରାପ କରୁଛନ୍ତି, ସମୟରେ ଆସୁନାହାନ୍ତି, ତେବେ ଆପଣ କେତେ କେତେଟା ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ଦେଇଛନ୍ତି, କେତେ କେତେଟା ଅଭିଯୋଗ ଡିଏସ୍ଏସ୍ଙ୍କ ପାଖରେ କରିଛନ୍ତି, ଏ ଅଭିଯୋଗର ପ୍ରମାଣ ଆଣନ୍ତୁ। କିନ୍ତୁ ଆପଣଙ୍କର ବିଦ୍ୟାଳୟ ନାମରେ ଆପଣଙ୍କ ନାଁରେ ଗଣ୍ଡା ଗଣ୍ଡା ଅଭିଯୋଗ ଥୁଆ ହେଇଛି, ଏହା ସ୍ପଷ୍ଟ ଚିତ୍ର ଆମ ପାଖରେ ପ୍ରମାଣ ଅଛି। ତେବେ ଆମ ସାଙ୍ଗରେ ଅଛନ୍ତି ଜଣେ ଗାର୍ଡିଆନ୍ ଅଛନ୍ତି, ଆପଣଙ୍କର ପିଲା ପାଠ ପଢୁଛନ୍ତି ବୋଧେ? ଆଜ୍ଞା, ପାଠ ପଢୁଛି। ଆପଣଙ୍କ ଘରଟା କୋଉଠି? ତଳବନ୍ଧ। କଣ କହିବେ, ବିଦ୍ୟାଳୟ ଆପଣ ପିଲା ଠିକ ସେ ପାଉଛନ୍ତି ସରକାର? ନା ସାର, ପାଉନାହାନ୍ତି କିଛି। ପ୍ରଧାନ ଶିକ୍ଷକ ମିଳୁନାହାନ୍ତି? ମୁଁ ଇଏ କରିକି ସେଠି ପଢୁଥିଲି, ଆମ ସାର୍ ମାନେ ନେଇକି ଯାଆନ୍ତି, ସାର୍ ନେଇକି ଗଲେ ଭିତରେ ମୋତେ କହନ୍ତି ଆମେ ତ ପିଲା ନେଉଛୁ, ପିଲା ଘିନିକି ଆସୁଛୁ, ତମର ଅସୁବିଧା କିଛି ହେବନି, ଖାଇବା ପିଇବା ଇଏ ନାହିଁ, ପ୍ୟାଣ୍ଟ ସାର୍ଟ କହିବ କହିବ ଓହ୍ଲେଇ ଦିଏ, ଓହ୍ଲେଇ ଦେବି। ଗୋଟେ ରାତି ରହିଲା ଇଏ କରିକି ଝାଡ଼ା ବେରିକି ରାତି ଭରି ରହିଛି, କବାଟ ଖୋଲା ହେଲାନି। ମୁଁ ସେଇ କଥା ଯାଇ ସାର୍ଙ୍କୁ ପଚାରିନି, ସାର୍ କହିଲେ ଆଉ ଆମେ କ'ଣ କରିବୁ, ଆମେ କ'ଣ ତମ ଛୁଆର ଗୁହ ପୋଛିବୁ, ପ୍ୟାଣ୍ଟ ଧୋଇଦେବୁ? ହଁ, ଯଦି ତମ ପିଲାର ଯଦି ଅସୁବିଧା ହେଉଛି, ତମ ପିଲାକୁ ନେଇକି ଆମ ତମ ପାଇଁ ଆମ ପିଲା ସ୍କୁଲ କରୁନୁ, ଏ କଥା କହିଲେ। ହଁ, ସୁରକ୍ଷିତରେ ପାଠ ପଢୁଛି। ହଁ, ନା ଯାର ସ୍କୁଲଟା, ହଁ ନେଇଯାଉଛୁ, ତାଙ୍କ ବ୍ୟାଗ ପତ୍ର କାଢ଼ିକି ଖବର ଦେଲେ, ମୁଁ ବସିଛି, ସେ ବଡ଼ ଦିଦି ଆସିକି କହିଲେ କହିଲେ ହଉ ବୁଝାଉଛି, ଆଣି ଖବର ଦେଲେ, କହିଲେ ଏ ଛୁଆ ଖବର ଦିଅ, ସେ ପ୍ୟାଣ୍ଟ ସାର୍ଟ ତା ବାପ ନେଇଯାଉ, ମୁଁ କ'ଣ ତା ପାଇଁ ସ୍କୁଲ କରିଛି ତେ ପିଲା ପାଇଁ? ନା ସାର, ନା ଦେଉନାହାନ୍ତି, ଆମ ସାର୍ ମାନେ ଦେଉଛନ୍ତି। ସେ କହିଲି, କହିଲା ଭିତରେ ମୁଁ ଯାଇ ପହଞ୍ଚିଗଲା ଭିତରେ ମୋତେ ଉତ୍ତର ଦେଉଛି, ତମ ପିଲାକୁ ନେଇଯା, ମୁଁ ତୁମ ପିଲା ପାଇଁ ମୁଁ ସ୍କୁଲ କରିଲି। ଇଏ ଆମ ଶିକ୍ଷକ, ହଁ ସେକ୍ରେଟେରୀ ଏଇ କଥା କହିଲା, ମୁଁ ସେଠୁ ଘିନିକି ଆଉ ଆଇନି, ମୁଁ ରହିବି, ସନ୍ଧ୍ୟା ହେଲାଣି, ସେ କହୁଛି ଏ ତାଙ୍କ ଛୁଆ ତାଙ୍କ ବ୍ୟାଗ ପତ୍ର ସେ ପିଲାରେ କାଢ଼ି ଦିଅ, ତା ନା କିଛି ମୁଁ ପାଇନି, ଜାଣିଲ ପାଇନି। ସେଇଠୁ ମୁଁ ଯାଇ ମୋ ଡାକିଲେ, ମୁଁ ପଚାରିଲେ ବସିଛି, କହିଲା ମୁଁ ଇଏ ସ୍କୁଲ ମୋର ହେଇଛି, ମୁଁ ମାଷ୍ଟରମାନଙ୍କୁ ପଇସା ଦେଉଛି, ଇଏ କ'ଣ ମାଷ୍ଟର କ'ଣ ହାତରୁ ଆଣିକି ତୁମକୁ ଦେଉଛି କି? ମୁଁ ଆମେ ତ କିଛି ପାଉନୁ, କିଛି ପାଉନୁ, ନ ପାଇଲା ଭିତରେ ଆପଣ ଇଏ କରିବେ, ମୋ ଡାକିକି ପଚାରିକି ଏ ମାନେ କ'ଣ ଦେଉଛନ୍ତି? ହଁ, କହିଲା ନେଇଯା ତୁମ ପିଲାକୁ, ଏଇଭଳିଆ କରି କହିଛି, ତା ସ୍ତ୍ରୀ ଆସିକି କହୁଛି ହଁ ସେ ପିଲାକୁ ବି ଯାକ ଦିଅ, ସେ ପିଲା ଏଠି ରହିବନି, ନେଇଯା ତା ବାପା ଆଇଛି ନେଇଯାଉ। ମୁଁ ସାର କହିକି ମୋ ପିଲାକୁ ମୋର ଘିନିକି ଆଇନି, ଆଉ ଛାଡ଼ିନି, ସାର୍ ମାନେ ଯାଇକି ଯାହା ହଉ ବୁଝାବୁଝି କରିକି ବି ନେଇକି ଆସିଲି, ନେଇକି ଆସିଲା ଭିତରେ ମୋତେ ସେଇଠୁ କରି କହିଲା ସାର୍ ଯାହା ଦାୟିତ୍ୱରେ ପିଲା ଖେଳୁଛ, ଆଉ ସେ ପିଲା ତାଙ୍କଠାରେ ବିଏ କରିବ, ଆମକୁ ସେ କଥାଟା କହିବନି। ମୋର ଏଇ ସ୍କୁଲଟାରେ ଯାହା ଶୁଣୁଥିଲେ, ଯୋଉ ସେକ୍ରେଟେରୀ ଅଛନ୍ତି ବିର୍ଜା ଆଉବେକ, ତାଙ୍କର ମନମାନି ଦବଙ୍ଗିରି ଚାଲିଛି ବିଦ୍ୟାଳୟରେ, ସରକାର ଅର୍ଥକୁ ଆତ୍ମସାତ କରି ଅଏସ କରୁଛନ୍ତି ବିଦ୍ୟାଳୟରେ। ତେବେ ଅଯଥା ଯେତେବେଳେ ଦୁର୍ନୀତି ଧରା ପଡ଼ିଗଲା, ସେତେବେଳେ ନିରୀହ ଶିକ୍ଷକଙ୍କ ସାଙ୍ଗରେ ଖେଳ ଖେଳୁଛନ୍ତି, ମିଛ ଯାହା ମିଛ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। ଆମେ ସ୍ୱାଗତ କରୁଛୁ ସେଇ ସମ୍ପାଦକ ମହାଶୟଙ୍କୁ ଯୋଉ ଫୋକସ୍ ପ୍ଲସ୍ ଆପଣଙ୍କର ଦୁର୍ନୀତିକୁ ପର୍ଦ୍ଦାଫାସ କରିଥିଲା। ଆପଣ ଆସନ୍ତୁ ଥରେ ଫୋକସ୍ ପ୍ଲସ୍ ଷ୍ଟୁଡିଓକୁ, ସାମ୍ନା କରନ୍ତୁ ଗଣମାଧ୍ୟମକୁ, ଫୋକସ୍ ପ୍ଲସ୍କୁ ସାମ୍ନା କରନ୍ତୁ, ଏହାର କେତେ ସତ୍ୟ ରହିଛି ଏହା ନିଶ୍ଚିତ ପଦକ ଆସିବ। ତେବେ ଏ ସମ୍ପର୍କରେ ଯିଏ ଅଛନ୍ତି ବିଧାୟକ ଏବଂ ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରମିଳା ମଲ୍ଲିକ, ଏବଂ ଯିଏ ଅଛନ୍ତି ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟସ୍ତ ମନ୍ତ୍ରୀ, ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ଏହା ହେଉଛି ଆପଣଙ୍କ ଅଞ୍ଚଳ ଯେଉଁଠି ଦିବ୍ୟାଙ୍ଗ ଶିଶୁମାନେ ଏଠି ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଲକ୍ଷାଧିକ ଟଙ୍କା ସରକାରଙ୍କର ରାଜକୋଷରୁ ଆସୁଛି, ଏଠି ଜଣେ ଦୁର୍ନୀତିଖୋର ସମ୍ପାଦକ ନିଜକୁ 35 ବର୍ଷର ମନମାନି ଚଳେଇ ଆତ୍ମସାତ କରୁଛି। ଯାଜପୁର ବିଞ୍ଝାରପୁରରୁ ରାଣପ୍ରତାପ ମହାପାତ୍ରଙ୍କ ରିପୋର୍ଟ ଫୋକସ୍।